ଜେଜେ ତମ ଗୋଡ଼ ପୁରା ଫୁଟକ ହେଇଗଲେଣି। ହଉ ହେଇଯାଉ, ମୁଁ କିନ୍ତୁ ରହିବିନି। ପୁରୀ ଯିବି ମାନେ ଯିବି। ବାପା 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 କଣ ହେଲା? ଅଲେ ମୁଁ ସବୁ କହିଲା ଦେଖିବାକୁ ଯାଇପାରିବି ଦିନେ। ଭାଇ ଅଟୋ ବାଲା ଭାଇ ଟିକେ ରୁହ ରୁହ। ଡ୍ରାଇଭର ଅଙ୍କଲ ତମ ଗାଡି ତ ଫାଙ୍କା ଯାଉଛି, ଆମ ଜେଜେଙ୍କୁ ଟିକେ ପୁରୀ ଯାଇ ନେଇଗଲ। ଏକା ଜେଜେ କାହିଁକି, ତମେ ମାନେ ସମସ୍ତେ ଗାଡ଼ିରେ ବସ, ମୁଁ ତମ ସମସ୍ତଙ୍କୁ ପୁରୀରେ ପହଞ୍ଚେଇ ଦେବି। ତମ ଗାଁରୁ ଜଣେ ତୁଳସୀ ଆଉ ଦୟାଣମାଳା ପଠେଇଥିଲେ, କାହିଁ କାହାରି ହାତରେ ତ ମୁଁ ଦେଖୁନି। ବସରେ ଛାଡ଼ି ଦେଇ ଆସିଛ ବୋଧେ। ಅಲ್ಲೇ ಹೇ ಮೂ ಬ್ಯಾಗ್ಲೆ ತಿಲ್ಲ ಅಲ್ಲೇ ಲುವ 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 ಬ್ಯಾಗ್ ತಾ ಬಾಲೆ ಲಗଲା ଆଉ ମୁଁ ଆଣୁଛି। ଜାଣିଲ, ତମେ ଭଲ ଲୋକ। ଆଉ ମାଳ ଦିଟା ମୋ ହାତକୁ ଦିଅ, ମୁଁ ଏ ଫଟୋ ପାଖେ ରଖି ଦଉଛି, ନହେଲେ ସେଠି ଛାଡ଼ିକି ଆସିଲା ପରି ଅଟୋରେ ବି ଛାଡ଼ିକି ପଳେଇବ। ଏଇତି ନିଅ ନିଅ ବ୍ୟାଗ ନିଅ। ତମେ କେମିତି ମାଳ କଥା ଜାଣିଲ? ତମେ କଣ ଆମ ଗାଁ ପାଖ ଲୋକ? ମୋ ଘର ପା ପୁରୁଷୋତ୍ତମ, ମୁଁ ପରା ତମ ପଛେ ପଛେ ଆସୁଥିଲି। ಅಲ್ಲ ಅಲ್ಲ ହେଇଗଲା ବୁଲେ ଭଲେ ଆଲା ଚାଲ ଅଟୋ ବାଲାକୁ ତ ପଇସା ଦେଲନି। ଆରେ ହେ ମୁଁ ତ ପୁରା ଭୁଲି ଯାଇଥିଲି। ର ମୁଁ ଦେଇକି ଆସୁଛି। ଏତେ ବାଟ ଆଣିଲା, ଭଡ଼ାଟା ତ ନେଇଥାନ୍ତା ନା ନାଇଁ? ବସି ଦେଖିଲୁ ସେ ଅଟୋ ଷ୍ଟାଣ୍ଡରେ ଅଛି ନା କଣ? ସେ ଅଟୋକୁ ମୁଁ ପାଉନି ରେ, କୁଆଡେ ଗାୟବ ହେଇଗଲା କେଜାଣି। ଆରେ ରେ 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 ସେ ତୁଳସୀ ଦୋଳଣା ମାଳ ଦିଟା ସେ ଅଟୋରେ ରହିଗଲା ରେ ବାପା। ଦେଖିଲ କେତେ ସରଦାର ସନ୍ୟା ମାଳ ଦିଟା ଗୁନ୍ଥିକି ଦେଇଥିଲା। ମାଙ୍କଡ ହାତରେ ଶାଳ ଗରମ ପଡ଼ିଲେ କଣ ହୁଏ? ତୁ ସେ ମାଳ ମୋ ହାତକୁ ଦେଇଥାନ୍ତୁ, ତୁ ନେଇ ସେ ଅଟୋ ଡ୍ରାଇଭର ବାଲାକୁ ଦେଇଦେଲୁ। ହଉ ଯାହା ତ ହବାର ଥିଲା ହେଲା, ଚାଲ ସମସ୍ତେ ବଡ଼ଦାଣ୍ଡକୁ ଚାଲ। ଲକ୍ଷ୍ୟ ମତେ ଦେଖିଦେଲେ। ତତେ ଦେଖିଦେବିନି, ଆଉ ମତେ ତ ଦେଖିଦେବନି। ମତେ ଟିକେ ଦେଖିଦିଅ। ଆଉ ରହ କାହିଁ ବାଟି କରୁଛୁ? ଦେଖ ତାଲିକା ଭଲ କିଛି ଦେଖିପାରିବନି ଆଉ। अरे रुआ ठेला पेला कहीं कर अरे साइड हुआ। अरे अरे ओहो इरे बाचा खरा बहुत बढ़ी गलानी, भारी गुळुगुळी होची। ओहो ଠାକୁର ତୋ କଥା ଶୁଣିଲେ, ଏ ଗରମରେ ଭକ୍ତକୁ ରକ୍ଷା କରିବାକୁ ବର୍ଷା ପାଣି ବି ଢାଳିଲେ ରେ ବାପା। ରଥଯାତ୍ରାକୁ ଯେମିତି ହେଲେ ପ୍ରଭୁ ବର୍ଷା କରାନ୍ତି। ବର୍ଷା ତ ନୁହେଁ, ଏ ସାକ୍ଷାତ ପାଦୁକ ପାଣି। ଆରେ ଏତେ ଲୋକ ହେଇଛନ୍ତି, ମନ୍ଦିର ତ ବହୁତ ଦୂରରେ ଅଛି, ତାକୁ କେମିତି ଦେଖିବି? ଆସିଲେ କଣ ଠାକୁରଙ୍କୁ ଦେଖି ପାରିବ? ଘରେ ଥିଲେ ଟିଭିରେ ଦେଖିଥାନ୍ତ। ଭଲ କଥା କହିଲୁ ଜେଜେ। କୁହନ୍ତି ବୁଝି ଆରମ୍ଭ ହେଲାଣି। ଗୋଟେ ସାଇଡକୁ ଆସିଯାଉ ସମସ୍ତେ। ରଥଯାତ୍ରା ଲାଇଭ୍ ଚାଲିଛି, ଦେଖିବା। ବାପା ବସି, ଆରେ ସମସ୍ତେ ଦେଖ, ସୋନିଆ କାକା ଦେଇଥିବା ମାଳଟା କେମିତି ପ୍ରଭୁଙ୍କ ବେକରେ ପଡିଛି। ତୁ କେମିତି ଜାଣିଲୁ ସେ ମାଳା ସନ୍ଧ୍ୟା କାକାରେ ବୋଲିବା? ପ୍ରଭୁଙ୍କ ଗଳାରେ ତ କେତେ ତୁଳସୀ ଦୋଳଣା ମାଳ ଲମ୍ବିଛି, ତୁ କେମିତି ଜାଣିଲୁ ସେ ସନ୍ଧ୍ୟା କାକାରେ ବୋଲି? ଆରେ ସୋନିଆ କାକା ମାଳା ମଝିରେ ପଦ୍ମ ଫୁଲ ଗୁନ୍ଥିଥିଲା। ତାମାନେ ସ୍ୱୟଂ ଜଗନ୍ନାଥ ଦାଇ ବୋଲେ ବେତଲେ ଆମ ବିପଦ ବୋଲେ ଆମକୁ ତାଦ କରିବାକୁ ଆଇଥିଲେ। ଦୟନା ତୁଳସୀ ମାଲା ଆମେ ନେଇଥିଲୁ ବୋଲି ଜଣେ ସାଧାରଣ ଦାଇ ବୋଲେ କେମିତି ଜାଣିବ? ହେ ପ୍ରଭୁ, ଆମକୁ ଗାଡ଼ିରେ ବସେଇ ଆମ ସାଙ୍ଗରେ ରହି ଏତେ ବାଟ ଆସିଲ, ହାତ ଗୋଡ଼େ ତୁଳସୀ ମାଳ ନେଲ।